ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ଘୋଡ଼ାଇ ବସିଲେ ମୁକୁନ୍ଦ ଦେବଙ୍କ ରାଣୀ। ତେବେ କିଏ ଏଇ କଳା ପାହାଡ଼? କାହିଁକି ସେ ଓଡ଼ିଶା ଆସିଥିଲା? କ'ଣ ପାଇଁ ସେ କୋଣାର୍କ ଓ ପୁରୀ ମନ୍ଦିର ଉପରେ ଆକ୍ରମଣ କରିଥିଲା? କାହିଁକି କଳା ପାହାଡ଼ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ଲୁଚାଇବାକୁ ପଡ଼ିଥିଲା? ତେବେ ଆସନ୍ତୁ ଜାଣିବା କିଏ ଏ କଳା ପାହାଡ଼। କଳା ପାହାଡ଼ ସେ ଜଣେ ବଙ୍ଗୀୟ ବ୍ରାହ୍ମଣ ଥିଲେ। ତାଙ୍କ ପ୍ରକୃତ ନାମ ଥିଲା କଳାଚଙ୍ଗ ରାୟ ଓ ରକ୍ତ ବହୁଥିଲା। କଳା ପାହାଡ଼ ଏକ ବୀର ଯୋଦ୍ଧା ଥିଲେ। କଳା ପାହାଡ଼ଙ୍କ ବୀରତ୍ୱ ସାହସ ଦେଖି ତାଙ୍କ ଉପରେ ଆକୃଷ୍ଟ ହୋଇଥିଲେ ସଲମାନଙ୍କ ପୁତ୍ରୀ ଦୁଲାରୀ। କଳା ପାହାଡ଼ ମଧ୍ୟ ଦୁଲାରୀକୁ ଭଲ ପାଇ ବସିଲେ ଏବଂ ବିବାହ କରିବାକୁ ମଧ୍ୟ ଚାହିଁଲେ। ଯେହେତୁ ଦୁଲାରୀ ଇସଲାମ ଧର୍ମରେ ଥିଲେ, କଳା ପାହାଡ଼ଙ୍କୁ ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମରେ ରହିବାକୁ କୁହାଗଲା। ତାପରେ କଳା ପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରି ଦୁଲାରୀଙ୍କୁ ବିବାହ କରିଥିଲେ। କିନ୍ତୁ ଦୁଲାରୀଙ୍କୁ ବିବାହ କରିବା ପୂର୍ବରୁ କଳା ପାହାଡ଼ଙ୍କର ଦୁଇଟି ହିନ୍ଦୁ ଧର୍ମପତ୍ନୀ ଥିଲେ। ଦୁଲାରୀଙ୍କୁ ବିବାହ କଲା ପରେ ସେ ତାଙ୍କ ପୂର୍ବ ଧର୍ମପତ୍ନୀଙ୍କ ପାଖକୁ ଫେରିଯିବାକୁ ଚାହିଁଲେ, କିନ୍ତୁ ତାଙ୍କ ମା' ଓ ସମାଜ ଗ୍ରହଣ କରିବାକୁ ରାଜି ହେଉନଥିଲେ। ଅନେକ ବାଦ ବିବାଦ ପରେ ତାଙ୍କୁ ଧର୍ମାନ୍ତରମାନେ ଧର୍ମ ପରିବର୍ତ୍ତନ କରିବାକୁ କହିଲେ। ନିଷ୍ପତ୍ତି ପରେ କଳା ପାହାଡ଼ ପୁରୀ ଅଭିମୁଖେ ବାହାରି ପଡ଼ିଲେ। ସେଠାରେ ପହଞ୍ଚିବା ପରେ କେହି ମଧ୍ୟ ତାଙ୍କୁ ଗ୍ରହଣ କରିନଥିଲେ। ଖୁବ୍ ତିରସ୍କାର ମଧ୍ୟ କରିଥିଲେ। କଳା ପାହାଡ଼ ହତାଶ ହୋଇଗଲେ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଅନେକ ପ୍ରାର୍ଥନା କଲେ, ତାଙ୍କୁ କିଛି ସୁଫଳ ମିଳିନଥିଲା। ସେ ରାଗି ଯାଇ ପୁଣି ନିଜର ମୁସଲମାନ ଶୈଳୀକୁ ଫେରି ଆସିଲେ। ଏହାପରେ କଳା ପାହାଡ଼ ହିନ୍ଦୁ ଧର୍ମକୁ ଘୃଣା କରିବାକୁ ଲାଗିଲେ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବାକୁ ଲାଗିଲେ। ସେତେବେଳେ ଓଡ଼ିଶାରେ ମୁକୁନ୍ଦ ଦେବଙ୍କର ଶାସନ ଚାଲିଥାଏ। 1578 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଗଲା ଆଫଗାନୀ ଶାସନ। ମୁକୁନ୍ଦ ଦେବଙ୍କ କୁଲି ସାମନ୍ତ ସିଂହାରଙ୍କ ମୃତ୍ୟୁ ପରେ ମୁକୁନ୍ଦ ଦେବ ରାଣୀ ବାରବାଟୀ ଦୁର୍ଗ ରକ୍ଷା କରିବା ପାଇଁ ଆଗେଇ ଆସିଲେ। ଅନ୍ତବାସୀଙ୍କ ମାନ ରଖିବା ପାଇଁ ସେ ଅନ୍ତିମ ଯୁଦ୍ଧ କଲେ। ଏଥିରେ ବିଫଳ ହେବା ପରେ ରାଣୀଙ୍କ ସମେତ ଅନେକ ସ୍ତ୍ରୀମାନେ ଅଗ୍ନିରେ ଝାସ ଦେଇଥିଲେ ବୋଲି ଲୋକକଥାରେ କୁହାଯାଇଛି। ବାରବାଟୀ ଅତିକ୍ରମ ପରେ କଳା ପାହାଡ଼ ଶ୍ରୀମନ୍ଦିର ଅଭିମୁଖେ ବାହାରିଲେ। ଏହି ସମ୍ବାଦ ଜଗନ୍ନାଥଙ୍କ ସେବାୟତମାନେ ପାଇଲେ। ସେମାନେ ବିଗ୍ରହମାନଙ୍କୁ ନେଇ ଚିଲିକାର ଏକ ଗୁମ୍ଫାରେ ଲୁଚାଇ ରଖିଲେ। ଏହି ଖବର ମଧ୍ୟ କଳା ପାହାଡ଼ ଗୁପ୍ତଚରଙ୍କ ମାନ୍ୟକଠାରୁ ପାଇଲେ। ଏହି ସମ୍ବାଦ ଶୁଣି କଳା ପାହାଡ଼ ସେହି ଗୁମ୍ଫାକୁ ଯାଇ ବିଗ୍ରହମାନଙ୍କୁ ନେଇଗଲା ଓ ଅଗ୍ନି ସଂଯୋଗ କରି ବିଗ୍ରହମାନଙ୍କୁ ଦାହ କରିଦେଲା, ନଦୀରେ ପକାଇଦେଲା। ସେହି ସମୟରେ ବିଶ୍ୱର ମହାନ୍ତି ନାମକ ଜଣେ ବୈଷ୍ଣବ ସେଠାରେ ଅଧାପଡ଼ ବୃତ୍ତିରୁ ବ୍ରହ୍ମ ଆହରଣ କରି ମୃତଙ୍କ ଭିତରେ ପୁରାଇ ନେଇ ଆସନ୍ତି ପୁରୀକୁ। ତାପରେ ଏକ ସ୍ୱତନ୍ତ୍ର ନବକଳେବରର ଆୟୋଜିତ ହୁଏ ଓ ସେଠାରେ ବ୍ରହ୍ମ ସ୍ଥାପନ କରି ଦାରୁଦିଅ ତିଆରି କରାଗଲା। ସେଥିପାଇଁ ବିଶ୍ୱର ମହାନ୍ତି ଓଡ଼ିଆ ଜାତିର ଚିରସ୍ମରଣୀୟ କରୁଛନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ଏବଂ ଆପଣ ଯଦି ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।